ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା। ଆସନ୍ତୁ ଶୁଣିବା ଏକ ମାନବିକତାର କାହାଣୀ। ଟ୍ରେନ୍ର ସେ କ୍ଷିପ୍ର ଗତି ସହିତ ସତେ ଯେମିତି ସନିଆ ମିଶାଇ ଦେଇଛି ତା ଜୀବନର ଗତିକୁ। ବିତିଯାଇଛି କେତେ ଦିନ, କେତେ ମାସ, କେତେ ବର୍ଷ, କିନ୍ତୁ ବଦଳିନି ତାର ସେ ଅଭ୍ୟାସ। ସବୁଦିନ ଭଳି ସେ ସମାନ ସମୟ, ସମାନ ଟ୍ରେନ୍। ବେଳେବେଳେ ଟ୍ରେନ୍ରେ ବରଂ ଆସିବାରେ ବିଳମ୍ବ ହୁଏ, ହେଲେ ସନିଆର କେବେ ହୁଏନି। ୟାରି ଭିତରେ ସନିଆ ଆଉ ଟ୍ରେନ୍ ମଧ୍ୟରେ ଗୋଟେ ନିବିଡ଼ ସମ୍ପର୍କ ଗଢ଼ି ଉଠିଥାଏ। ଗଢ଼ି ଉଠିବନି ବା କେମିତି? ଏଇ ଟ୍ରେନ୍ ତ ସନିଆକୁ ବଞ୍ଚିବାର ବାଟ ଦେଖାଇଛି, ତା ପେଟ ଚାଖଣ୍ଡର ଅଳିକୁ ସହିଛି, ମା ବାପା ହରା ଅନାଥକୁ ଆପଣେଇ ନେଇଛି ପ୍ରାୟ 27 ବର୍ଷ ହେବ। ତାରି ଭିତରେ ବିତିଛି ସନିଆର ପିଲାଦିନ ଆଉ ବିତୁଛି ଯୌବନ। କେତେ ଆଶା ତାର, ସେ ବି ବର ହେବ, ଷ୍ଟେସନ ଚା ବାଲି ରଙ୍ଗକୁ ବାହା ହେବ, ପିଲାଛୁଆ ହେବେ, ଏମିତି କେତେ କ'ଣ। ୟାରି ଭିତରେ ପୁଣି ସନିଆର ଆଉ ଗୋଟେ ଜିନିଷ କିଛି ଦିନ ହେଲାଣି ଅତି ପ୍ରିୟ ସାଙ୍ଗ ହେଇଯାଇଛି। ସେଇଟା ହେଲା ଖୁଁ ଖୁଁ କାଶ। ପ୍ରାୟ 10 ମାସ ହେବ ଏମିତି ଲାଗି ରହିଛି। ତାର ଭିକ ମାଗିବାକୁ ତର ନାହିଁ। କାଶ କଥା ପଚାରେ କିଏ? ବେଶୀ ହେଲେ କେତେବେଳେ କେତେବେଳେ ଭଲ କିନା ସିଗାରେଟ୍ ଧୂଆଁକୁ ନାକ ଦେଇ ଛାଡ଼ିଦିଏ ଯେ ଗଲା, କଥା ସରିଲା। ରଙ୍ଗନାନୀର ଚା ଦୋକାନ। ଆରେ ରଙ୍ଗ, ସେ ସନିଆ ପା ତୋତେ ବାହା ହେବ। ଯାଉନୁ, ସେ ନିଆଁ ଲଗାକୁ ଲାଜ ନାହିଁ ଯେ ମୋତେ ବାହା ହେବ ବୋଲି କହୁଛି, କହି ଚା ଗ୍ଲାସରୁ ପାଣିକୁ ଜୋରରେ ଫୋପାଡ଼ି ଦେଲା ରଙ୍ଗ। ଆରେ ନାଇଁ ରଙ୍ଗ, ସେ ବହୁତ ଟଙ୍କା ରଖିଛି, ତାକୁ କ'ଣ କମ୍ ଭାବୁଛୁ କିଲୋ? ସନିଆ, ତା ପାଟିରୁ ହଠାତ୍ ରକ୍ତ ବାହାରୁଛି। ଆରେ ବାବୁ, ମୋ ବାପା ଲୋ, ଇଏ କ'ଣ ପାଟିରୁ କ'ଣ ରକ୍ତ ବାହାରିଲାଣି? ଏ ଭାଗି ଦିଦି, କ'ଣ କରିବି କହିଲୁ? ଆରେ ତୁ ଶୀଘ୍ର ଡାକ୍ତରଖାନା ଯାଉନୁ। ଆରେ ମୁଁ ଯଦି ଡାକ୍ତରଖାନା ଯିବି, ସେଠି ସେ ଡାକ୍ତର କ'ଣ କାହିଁ କ'ଣ କରିବ, କେତେ ଦିନ ରହିବାକୁ ପଡ଼ିବ, ତା ଭିତରେ ବେପାର ଠପ୍, ମୋ ପାଳିରେ ପୁଣି ଆଉ କିଏ ପଶିଯିବ। ଡାକ୍ତରଖାନା ବି ନଗଲେ ନ ଚଳେ। ହଉ ଯିବା ଆଉ, ବେପରୱା ଭାବେ ଉତ୍ତର ଦେଲା ସନିଆ। ସନିଆ ସାମଲ, ତୁମେ ଜାଣ ତୁମକୁ କ୍ୟାନ୍ସର ହେଇଛି। କ'ଣ କହିଲେ ଡାକ୍ତର? ସେଟା ତ ବଡ଼ ରୋଗଟେ, ମୁଁ କ'ଣ ତାହେଲେ ଆଉ ବଞ୍ଚିବିନି? ଆରେ ନାଇଁ ନାଇଁ, ତୁମେ ଭଲ ହେଇଯିବ, ହେଲେ ତା ପାଇଁ ବହୁତ ଟଙ୍କା ଦରକାର। କେତେ ଟଙ୍କା ବାବୁ? ମୋ ପାଖରେ ବହୁତ ଟଙ୍କା ଅଛି। କେତେ ଟଙ୍କା ଅଛି ସନିଆ? ମୁଁ କ'ଣ ଏତେ ଟଙ୍କା ଗଣିପାରିବି? କାଲି ନେଇକି ଆସିଲେ ଆପଣ ଗଣିଦେବେ ଟିକେ। ସନିଆ ସବୁ ଗଣି ପୁରା ଟଙ୍କା ହେଲା 2,70,000 ଟଙ୍କା। ଆହୁରି 30,000, ମାନେ ପୁରା 3 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା? ହଉ ଡାକ୍ତର ବାବୁ, ମୁଁ ଯେଉଁଠୁ ହେଲେ ଆଣିବି। ୟା ଭିତରେ ବିତି ଯାଇଛି ଦେଢ଼ ବର୍ଷ। ସନିଆର ଆଉ ରୋଗ କଥା ମନେ ନାହିଁ। 1 ଲକ୍ଷ ଆଉ 30,000, ବହୁତ ଗୁଡ଼ାଏ ଟଙ୍କା। ଆଣିବି ଯେମିତି ହେଲେ। ବହୁତ ଟଙ୍କା ହେଇଗଲାଣି ୟା ଭିତରେ। ଯାଉଛି ଡାକ୍ତର ବାବୁଙ୍କୁ ଦେଖେଇବି। ଆରେ ସନିଆ, ଏ ତ ବହୁତ ଟଙ୍କା ହେଲାଣି ଯେ, ବହୁତ ଆହୁରି ଅଧିକା ହେଇଗଲା, ଆହୁରି 70,000 ଟଙ୍କା ଅଧିକା ହେଇଯାଇଛି। ହେଲେ ତୁମର ସବୁ ରିପୋର୍ଟ କହୁଛି ତୁମେ ମାତ୍ର ଆଉ ମାସେ ବଞ୍ଚିବ। ଅସହ୍ୟ ଯନ୍ତ୍ରଣାରେ ହଠାତ୍ ଛଟପଟ ହେଇଗଲା ସନିଆ। ତା ମୁଣ୍ଡରେ ପାହାଡ଼ ଛିଡ଼ିଗଲା। ସତରେ କ'ଣ ମୋ ଆୟୁଷ ଆଉ ମାତ୍ର ଗୋଟିଏ ମାସ? ହଠାତ୍ ନର୍ସ ପଶି ଆସିଲେ। କହିଲେ, ସାର୍, ସେ ଛୋଟ ପିଲାଟିର ମା ଆସିଛି। କ'ଣ ଆଉ କହିବି ସାର୍, ଭାରି ବିକଳ ହେଉଛି। ଟଙ୍କା ଯୋଗାଡ଼ କରିପାରିଲାନି ତ ସେଥିପାଇଁ। କ'ଣ ଆଉ କରିପାରିବା ଆମେ? ବହୁତ କଷ୍ଟ ହୁଏ ଏମିତି କେସ୍ ଦେଖିଲେ। କ'ଣ ହେଇଛି ଡାକ୍ତର ବାବୁ? ନିଜକୁ ସ୍ୱାଭାବିକ କରି ପଚାରିଲା ସନିଆ। 6 ମାସର ଛୁଆଟି, ତା ହୃତ୍ପିଣ୍ଡରେ ଗୋଟେ କଣା ଅଛି। ଅପରେସନ୍ ପାଇଁ 3 ଲକ୍ଷ ଟଙ୍କା ଲାଗିବ। ବିଚାରୀ ମାଆଟା ଏତେ ଟଙ୍କା କେଉଁଠୁ ଆଣିବ? ତା ସ୍ୱାମୀ ଛାଡ଼ିଗଲା ପରେ ବାସନ ମାଜି ଚଳୁଛି। ଛୁଆ ପାଇଁ କ୍ଷୀର ଟୋପେ ଆଣିପାରୁନି ଯେ ଏତେ ଟଙ୍କା ସେ କେଉଁଠୁ ଆଣିବ? ମୁଁ ଦେବି ଡାକ୍ତର ବାବୁ। ଗୋଟେ ନିଶ୍ୱାସରେ ଏଇ ଗୋଟିଏ ଧାଡ଼ି କମ୍ପେଇ ଦେଲା ସେ ପୁରା ଡାକ୍ତରଖାନାକୁ। ମୁଁ ତ ଆଉ ବଞ୍ଚିବିନି, ଏ ଟଙ୍କା ମୋର କ'ଣ ହେବ? ଏଇ ଛୁଆକୁ ସେ ଟଙ୍କା ମୁଁ ଦେଇଦେବି ସାର୍। ସେଦିନ ଲାକ୍ଷାଧିକ ଟଙ୍କାର ଦରମା ନେଉଥିବା ସରକାରୀ ଡାକ୍ତରର ଦରମା ଆଗରେ ଏଇ ସନିଆ ଭିକାରୀର ଭିକର ମୂଲ୍ୟ, ମିଛ ଅଭିନୟ କରି ମାଗିବାର ମୂଲ୍ୟଟା ବହୁତ ବେଶୀ ହୋଇଗଲା। କାମ ଆଗେଇଲା। ଠିକ୍ ମାସେ ପରେ ସେ ଷ୍ଟେସନର ରଙ୍ଗ ଚା ବାଲି ଟ୍ରେନ୍କୁ ଦେଖି ଲୁହ ମିଶା ଚା ଧରି କହୁଥାଏ, ଆରେ ଠିଆ ହେଲୁ କାହିଁକି? ଆଗେଇ ଯାରେ, ଆଗେଇ ଯାରେ ଗାଡ଼ି। ସନିଆ ଆଉ କ'ଣ ଆସିବ ଯେ ତୁ ତା ପାଇଁ ଅଟକି ଗଲୁ? ସେ ତ ଆଉ ଆସିବନି। ସବିନାନୀ କହୁଛି, ସତରେ ସନିଆଟା କ'ଣ ମଣିଷ ଥିଲା? ସେ ମଣିଷ ପାଖରୁ ଜନ୍ମ ନେଇଥିଲା ନା ତା ପାଖରୁ ମଣିଷ ପଣିଆ ଜନ୍ମ? ଦେଖନ୍ତୁ ସାଙ୍ଗମାନେ, ଆଜିକାଲି ଦୁନିଆରେ ଏଭଳି ବି ଲୋକ ଅଛନ୍ତି ଯେଉଁମାନେ କଷ୍ଟ କରି ଉପାର୍ଜିତ କରିଥିବା ନିଜ ଜୀବନର ସମସ୍ତ ଧନରାଶି କାହାର ଜୀବନ ବଞ୍ଚାଇବାକୁ ମଧ୍ୟ ଦେଇଦିଅନ୍ତି। ସଲାମ ସେଇଭଳି ଲୋକମାନଙ୍କୁ। ଯଦି ଆପଣଙ୍କୁ ମୋ କାହାଣୀଟି ଭଲ ଲାଗିଲା, ତେବେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଏଇଭଳି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ମୋ ଚ୍ୟାନେଲକୁ share, subscribe, like and comment କରନ୍ତୁ। ଜୟ ଜଗନ୍ନାଥ।